ଆଜି ମଣ୍ଡପରେ ମହାଅଷ୍ଟମୀ ପରଦା ଭିତରେ ଚାଲିଛି ମାଙ୍କ ଆରାଧନା। ସେପଟେ ପୀଠରେ ମହାନବମୀ ମନ୍ତ୍ର ଓ ଧ୍ୱନିରେ ପ୍ରକମ୍ପିତ ରାଜ୍ୟର ବିଭିନ୍ନ ଶକ୍ତିପୀଠ ବିନା ଭକ୍ତରେ ନୀତିକାନ୍ତି। ବିଧାୟକଙ୍କ ମୃତ୍ୟୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମ୍ବେଦନହୀନ ବୟାନ ଘଟଣା ଜନତାଙ୍କ କ୍ରୋଧ ପରେ ଦୁଃଖ ପ୍ରକାଶ କଲେ ରାଜା। ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗକୁ ସୁଯୋଗ କହିଥିଲେ ରାଜା। ବାଲେଶ୍ୱରରେ ପୋଷ୍ଟାଲ ବାଲାଟ ଉତ୍ତେଜନା ଘଟଣା, ଆଜି ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ, କହିଲେ ରିପୋର୍ଟ ପରେ ତର୍ଜମା କରାଯାଇ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଦୁଇ ଦିନରେ ବିଦାୟ ନେବ ମୌସୁମୀ। ଉପକୂଳ ଓଡ଼ିଶା ସମେତ ଛଅଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 28 ପରେ ରାଜ୍ୟରେ ଶୁଖିଲା ରହିବ ପାଗ। କନ୍ଦାଇଲାଣି ପିଆଜ, 85 ଟପିଲା ରେଟ୍। ବର୍ଷା ଯୋଗୁଁ ଆନ୍ଧ୍ରରୁ ଆସିପାରୁନି ପିଆଜ, ଟ୍ରକ୍ ମାସେ ଯାଇ ରହିବ ଚଢ଼ା ଦର, ଚିନ୍ତାରେ ଖାଉଟି। ଏବଂ କାହାଣୀ ଭିନ୍ନ ଦୁଃଖ ସମାନ, ଝିଅ ପାଇଁ ମା ମାଗୁଛି ନ୍ୟାୟ, ହତ୍ୟାକାରୀଙ୍କୁ ଖୋଜୁଛି ପ୍ରମୋଦିନୀ ଓ ପରୀଙ୍କ ପରିବାର, ପ୍ରଶ୍ନର ଉତ୍ତର ଦେଉନି ପ୍ରଶାସନ ଓ ପୋଲିସ।